ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ଆଜି ପ୍ରଥମ ଥର ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ଆକଳନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ସମଗ୍ର ଦେଶରେ ପ୍ରାୟ ସ୍ୱାଭାବିକ ବର୍ଷା ହେବ। ପୂର୍ବରୁ ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ପକ୍ଷରୁ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକଠାରୁ କମ୍ ବର୍ଷିବ ବୋଲି ଆକଳନ କରାଯାଇଥିଲା। ଏହାକୁ ନେଇ ଚାଷୀକୂଳ ଆଶଙ୍କାରେ ଥିବାବେଳେ ଆଜି ଆଇଏମ୍ଡିର ଏହି ବୟାନ ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଆଇଏମ୍ଡିର ମୁଖ୍ୟ କେଜ ରମେଶଙ୍କ ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96% ବର୍ଷା ହେବାର ସମ୍ଭାବନା ରହିଛି। ଏହା ±5 ହୋଇପାରେ, ଅର୍ଥାତ୍ ଏଥର ମୌସୁମୀ ପ୍ରଭାବରେ ପ୍ରାୟ ସ୍ୱାଭାବିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96%-104% ବର୍ଷା ହେଲେ ଏହା ସ୍ୱାଭାବିକ ବୋଲି ଧରାଯାଏ। ସେହିପରି 90%-96% ମଧ୍ୟରେ ବର୍ଷା ହେଲେ ଏହାକୁ ସ୍ୱାଭାବିକଠାରୁ କମ୍ ବର୍ଷା ବୋଲି ଧରାଯାଏ। ଏଥର ପାଖାପାଖି ମୌସୁମୀ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଥିବାରୁ ଖରିଫ ଚାଷ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେଉଁ ଅଞ୍ଚଳରେ କେତେ ବର୍ଷା ହେବ ସେ କଥା ଆମେ ଜୁନ୍ ପ୍ରଥମ ସପ୍ତାହରେ କହିବୁ। ସେହିପରି ମୌସୁମୀ କେରଳରେ କେବେ ପ୍ରବେଶ କରିବ ସେ କଥା ମେ ମଧ୍ୟ ଭାଗରେ ଜଣାପଡ଼ିବ। ସେହିପରି ବର୍ଷା ଋତୁର ଶେଷ ଭାଗରେ ମୌସୁମୀ ଉପରେ ଏଲ୍ନିନୋର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। 2018 ଓ 2017 ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିଲା। 2018 ଆଇଏମ୍ଡି 97% ବର୍ଷା ହେବ ବୋଲି କହିଥିଲା, କିନ୍ତୁ ଗତବର୍ଷ 91% ବର୍ଷା ହୋଇଥିଲା, ଅର୍ଥାତ୍ ଏହା ସ୍ୱାଭାବିକଠାରୁ କମ୍ ଥିଲା। ଏଥର ଆଇଏମ୍ଡିର ଆକଳନ ଅନୁଯାୟୀ ସ୍ୱଳ୍ପ ବୃଷ୍ଟିପାତର ଆଶଙ୍କା 17% ରହିଥିବା ବେଳେ ପାଖାପାଖି ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା 39% ରହିଛି।